ଆମ ଜଗା ଭାରି ବଢ଼ିଆ। ସେ ଲୌହମୟ ଗଦା ନେଇ ତାହା ଉପରେ ପ୍ରହାରଇ ରାତ୍ର ଆଗମେ ଏକ ଦିନେ ମିଳିଲା ବରୁଣ ଭୁବନେ। ଅଳପ ହସି ଉପହାସେ ପ୍ରଣାମ କରି ତାର ପାଶେ ନିଜ ଜନଙ୍କ ପ୍ରାୟ ହୋଇ ବୋଲଇ ଶିରେ କର ଦେଇ। ହେ ରାଜା ଶୁଣ ମୋର ବୋଲ ତୁ ଯୁଦ୍ଧ କର ମୋର ତୁଲ। ତୁ ଲୋକପାଳ ଶିରୋମଣି ତୋର ମହିମା ମୁହିଁ ଜାଣି। ତୁ ଧର୍ମଧାତା ମଧ୍ୟେ ମେରୁ ବୀରମାନଙ୍କ ଦର୍ପ ଚୁରୁ। ମୋହର ଦର୍ପ ଏବେ ହର ସୁଖେରା ଚୁଷି ଜାଗ କର। ଏ ମନ୍ଦ ଶୁଣି ତା ବଚନ ଜଳଧିପତି କୋପେ ଛନ୍ନ। ପୁଣି ସେ କୋପ କରି ସ୍ଥିର କହଇ ମଧୁର ବଚନ। ବୋଲେ ଶୁଣ ଭୋ ବୀରମଣି ମୁଁ ତୋର ରିପୁ ନୁହେଁ ପୁଣି। ତୁ ବୀର କହୁ ମୋର ହିତେ ମୁଁ ତତେ ଯୁଝିବି କେମନ୍ତେ। ତୁ ମହାବୀରଙ୍କର ବୀର ମୋ ବଲ କୋପ ତୁ ସଂଘର। ଭୋ ବୀର ରହ ଦିନା କେତେ ଇଚ୍ଛା ତ ଯିବେ ଯୁଦ୍ଧ ଅର୍ଥେ। ତୁ ଯୁଦ୍ଧ ମାର୍ଗରେ ନିପୁଣ ତୋ ତୁଲେ ସମନାରାୟଣ। ତୁ ବୀର ରଣେ ସୁପଣ୍ଡିତ କେ ରଣେ ତୋଷିବ ତୋ ଚିତ୍ତ। କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ। ତତେ ମାରିବେ ସେ ସମରେ ତୁ ପୁଣି ସଂଗ୍ରାମ ଭୂମିରେ। ବୀର ଶୟନେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ। ସେ ରୂପ ବହେ ଜଗତେ ତୋହର ପ୍ରାୟ ଦୃଷ୍ଟ ଯେତେ। ତାହାଙ୍କ ଗର୍ବ ଜୁର କରେ ସଂସାର ହିତ ସେ ବିହରେ। ଏ ମନ୍ଦ ଅସୁରକୁ କହି ମନେ ଚିନ୍ତଇ ଭାବଗ୍ରାହୀ। ସେ ହରି ଚରଣାର ବିନ୍ଦେ ସୁଜନେ ପ୍ରଣମ ଆନନ୍ଦେ। ତୃତୀୟ ସ୍କନ୍ଧ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାୟା ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜୟ ସପ୍ତଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ ଆରମ୍ଭ। ବରାହ ହିରଣ୍ୟାକ୍ଷ ରଣ 18 ଅଧ୍ୟାୟରେ ବଖାଣ। ମୈତ୍ରେୟ ଉବାଚ। ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାରଇ ମନେ। ବରୁଣ ତୁଲେ ଯୁଦ୍ଧ ମୋର ଏ ତନୁ ହଇ ଯଶସ୍କର। ନାରଦ କହିଛନ୍ତି ମତେ ବିଷ୍ଣୁର ଗତି ଏ ଜଗତେ। ସୁକର ରୂପେ ସେ ଧରଣୀ ସ୍ଥାପିବ ଦନ୍ତ ଅଗ୍ରେ ଆଣି। ତାହାର ତୁଲେ ମୋ ସମର ନାମ ଯାହାର ଗଦାଧର। ମୋ ଭୁଜ କୁଣ୍ଡୁ ସେ ହରିବ ଦେବଙ୍କୁ ସଙ୍କଟୁ ତାରିବ। ତକ୍ଷଣେ ଏ ମନ୍ତେ ମନେ ବିଚାରିଲା ତକ୍ଷଣେ ପାତାଳେ ପଶିଲା। ଦେଖଇ ଗୋବିନ୍ଦର ଗତି ଦଶନ ଅଗ୍ରେ ବସୁମତୀ। ଅଦିତ୍ୟ ପ୍ରାୟ ତେଜ ଦେଖି ଭୟେ ବୁଝିଲା ବେନି ଆଖି। ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁକୁ ଦେଖି ବିଚାରଇ। ନାରଦ ବାକ୍ୟ ଯେବେ ସତ୍ୟ ମୁହିଁ ଦେଖଇ ବିପରୀତ। ଏ ମୃଗ କାନନ ଗୋଚର ପଙ୍କେ ଦୂଷିତ ଏ ସୁକର। ଏ ମନ୍ଦେ ବୋଲିଣ ହସିଲା ବରାହ ନିକଟକୁ ଗଲା। ବୋଲେ ସୁକର ମୁଖ ଚାହିଁ ଦଶନୁ ବେଗେ ତୁଅ ମହି। ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମଜୋନି। ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖୁ ଭଲେ ନ ବର୍ତ୍ତିବୁ। ସୁର ଅଧମ ତୁ ବୋଲାଓ ଯେଣୁ ସୁକର ରୂପ ବହୁ। ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ସୁକର ଆକୃତି। ରେ ମୂଢ଼ ଶୁଣ ମୋ ଉତ୍ତର ଆମ୍ଭର ହସ୍ତେ ମୃତ୍ୟୁ ତୋର। ମାୟାରେ ମାରୁ ତୁ ଅସୁର କପଟ ଧର୍ମ ଏ ତୋହର। ଆଜ ତ ସଂହାର କରିବି ସୁହୃତ ଶୋକ ନିପାରିବି। ତୋର ମୋହର ଗତା ଯୁଦ୍ଧେ ତ୍ରିଦଶେ ଦେଖନ୍ତୁ ଆନନ୍ଦେ। ତୋର ମୂର୍ଧନି ଗଦାଘାତେ ବେଗେ ଉଡ଼ିବ ମହାବାତେ। ବଳି ହରନ୍ତି ଯେତେ ଦେବେ ତୋହର ମରଣ ଦେଖିବେ। ମୂଳ ବିନାଶେ ବୃକ୍ଷ ଯେନେ ତ୍ରିଦେଶେ ହୋଇବେ ତେସନେ। ଏ ମନ୍ଦେ ଅସୁରର ବାଣୀ ଶୁଣିଣ କମ୍ପିଲା ଧରଣୀ।
ଗୋବିନ୍ଦ ଦେଖି ଭୂମି ଭୟ ଜଳ ଉଠିଲେ ମହାକାୟ ବରାହ ରୂପୀ କୋପ ମନେ ମର୍ମ ପ୍ରହାରେ ହସ୍ତି ଚେନେ ଜଳୁ ଉଠନ୍ତେ ମହାରୋଷେ ପର୍ବତ ପ୍ରାୟ ଦେହ ଦିଶେ ସେ ହିରଣାକ୍ଷ ଦେଖି କୋପେ ମିଳିଲା ବରାହ ସମୀପେ ସିଂହ ଯେ ସନେ ହସ୍ତି ଆଗେ ମିଳିଲା ପବନ ହୁ ବେଗେ କରାଳ ଦନ୍ତେ ଗଦା ପାଣି ବଜ୍ର ନିଶ୍ୱନ ପ୍ରାୟ ବାଣୀ ବୋଲେ ବରାହ ମୁଖ ଚାହିଁ ତୋର ବଦନେ ଲଜ୍ଜା ନାହିଁ ଦେବଙ୍କ ଈଶ୍ୱର ବଲାଉ ଶୁକର ରୂପେ ତୁ ପଳାଉ ଏ ମନ୍ଦ ଅସୁର ବଚନେ କୋପ ବଢ଼ିଲା ବିଷ୍ଣୁ ମନେ ଧରଣୀ ସମୁଦ୍ରର କୋଳେ ଦନ୍ତୁ ଥୋଇଲେ ବିଷ୍ଣୁ ତଳେ ନିଜ ମୂରତି କଥା